ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ସ୍ତ୍ରୀ ଅନ୍ୟ କେଉଁ ପୁରୁଷଙ୍କ ଦ୍ୱାରା ଗାଣ୍ଡିରେ ଗିହା ଖାଉଥିବେ, ତେବେ ତାଙ୍କଠାରେ ଏଇ ଦୁଇ ଚିହ୍ନ ଦେଖିବେ। ତାହା ହେଉଛି, ପ୍ରଥମତଃ ଆପଣ ଯେତେବେଳେ ଡଗି ପୋଜିସନରେ କରିବାକୁ ଯାଉଥିବେ, ସେତେବେଳେ ତାଙ୍କ ଗାଣ୍ଡିରେ ନଖ ଦାଗ ଦେଖିବାକୁ ପାଇବେ। ତେବେ ବୁଝିଯିବେ କି ସେ ଅନ୍ୟ କାହା ଦ୍ୱାରା ଗାଣ୍ଡିରେ ଗିହା ଖାଉଛନ୍ତି ବୋଲି। କିଛି ଝିଅମାନେ ନିଜ ଭିଣୋଇ ଭାଇ ଦ୍ୱାରା ଗିହା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି, କାହିଁକି? ଏହାର ଉତ୍ତର ହେଉଛି, କିଛି ଝିଅ ଆଗରୁ କୌଣସି ପୁଅମାନଙ୍କ ସଂସ୍ପର୍ଶରେ ଆସିନଥାନ୍ତି। ଯେହେତୁ ଭିଣୋଇ ଭାଇ ତାଙ୍କ ସହିତ ହସି ମଜା କରନ୍ତି, ସେଥିପାଇଁ ସେମାନଙ୍କର ମନ ହୋଇଯାଇଥାଏ, ଭିଣୋଇ ଭାଇ ସହିତ ସେକ୍ସ କରିଥାନ୍ତି। କେଉଁଭଳି ଝିଅମାନଙ୍କର ଦଦି ଦୁଇଟି ଗୋଲାପୀ କଲରର ହୋଇଥାଏ? ଏହାର ଉତ୍ତର ହେଉଛି, ଜ୍ୟାଦାତର ରୁଷିଆନ ଦେଶର ଝିଅମାନଙ୍କଠାରେ ଦେଖିବାକୁ ମିଳିଥାଏ। ସାଇକୋଲୋଜି କହିଥାଏ, ଯେଉଁ ମହିଳାମାନେ ଅଧିକ ମୋଟା ହୋଇଥାନ୍ତି ଓ ତାଙ୍କ ପୁରୁଷ ସାଥୀ ପତଳା ହୋଇଥାନ୍ତି, ତେବେ ସେହି ମହିଳାମାନଙ୍କ ସହିତ ବଟରଫ୍ଲାଏ ପୋଜିସନରେ ଗେହିବା ଉଚିତ। କାରଣ ଏହି ପୋଜିସନରେ ଗେହିବା ଦ୍ୱାରା ଆମେ ଆମ ନିଜ ମହିଳା ସାଥୀକୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିପାରିବା। ମହିଳାମାନଙ୍କୁ କ'ଣ ଖୁଆଇ ଦେଇ ଗେହିଲେ ବିଲକୁଲ ବି ମଜା ଆସିନଥାଏ? ଏହାର ଉତ୍ତର ହେଉଛି, ଖଟା ଜିନିଷ ଖୁଆଇ ଦେଇ ଗେହିବା ଦ୍ୱାରା ବିଲକୁଲ ବି ମଜା ଆସିନଥାଏ। ସାଇକୋଲୋଜି କହିଥାଏ, ଯେତେବେଳେ କୌଣସି ଏକ ମହିଳା କୌଣସି ଏକ ପୁରୁଷର ଶରୀରକୁ ନିଜ ବାହୁରେ ଟଚ୍ କରିଥାଏ, ମଥାରେ ବା ଛାତିରେ ନିଜ ହାତ ରଖିଥାଏ, ତେବେ ବୁଝିଯାଆନ୍ତୁ କି ସେମାନେ ସେକ୍ସ କରିବାକୁ ଇସାରା ଦେଉଛନ୍ତି ବୋଲି।